ବର୍ତ୍ତମାନ ଆମ୍ବ ସିଜନ୍, ଆମ୍ବରେ ବିଭିନ୍ନ ପ୍ରକାର ରେସିପି ହେଇଯାଉଛି। ଆମେ ତ ଆଜି ଗୋଟେ ଆମ୍ବରେ ଗୋଟେ ରେସିପି ତିଆରି କରିବା। ବର୍ତ୍ତମାନ ଦେଖିବା, ଏଗୁଡ଼ା ସବୁ ଆମ୍ବ ମୁଁ କାଟିକି ରଖିଛି, କଞ୍ଚା ଆମ୍ବ। ଭାରି ଖଟା ଅଛି, ତେଣୁ ଆକୁ ଚିନିକି ଗୁଡ଼ ଦେଇ ଆମେ ଖଟା ତିଆରି କରିବା। ତେଣୁ ଟେଷ୍ଟ ଅଫ୍ କଢ଼ାଇ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଆମ୍ବ ଖଟା। ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର କଞ୍ଚା ଆମ୍ବ ନେଇଛି। ତାକୁ ବର୍ତ୍ତମାନ ଚୋପା ଛଡ଼େଇ ଦେବି ଭଲ ଭାବେ। ଏହାକୁ ଆମେ ବର୍ତ୍ତମାନ କାଟିବା। ମୁଁ ଆକୁ ଲମ୍ବା ଭାବେ କାଟୁଛି, ଆପଣ ଚାହିଁଲେ ଆକୁ ଛୋଟ ଛୋଟ କରି କାଟିବେ। ପ୍ରଥମେ କାଟିକି କୋଇଲିକୁ ବାହାର କରିଦେବା। ଆଉ ଟାକୁଆ ହେଇଛି, ଟାକୁଆ ଥିବା ଆମ୍ବ ମୁଁ ନେଇଛି, କାରଣ ଆମ୍ବ ବହୁତ ମାଂସ ଅଛି, ସେଥିରେ ମିଳେଇ ଯିବ, ସେଥିପାଇଁ ଟାକୁଆ ଥିବା ଆମ୍ବ ମୁଁ ଏଠାରେ ନେଇଛି। କଢ଼େଇରେ ଅଳ୍ପ ଟିକେ ତେଲ ପକାଇଦେବା, ଜିରା ଟିକେ ଫୁଟେଇଦେବା, ଶୁଖିଲା ଲଙ୍କା ଗୋଟେ ଫୁଟେଇବା, ଏବେ ଭୃସଙ୍ଗ ପତ୍ର ଦେଇଦେବା। ମୁଁ ଏଠି ଅଳ୍ପ ତେଲ ନେଇଛି ଆଉ ଅଳ୍ପ ମସଲା ମଧ୍ୟ ୟୁଜ୍ କରେ ସବୁବେଳେ। ଭୃସଙ୍ଗ ପତ୍ର ହେଇଗଲାଣି। ଏବେ ଫାଳେ ପିଆଜ ନେଇଛି, ପିଆଜଟାକୁ ଭାଜିଦେବା। ପିଆଜ ବ୍ରାଉନ୍ କଲର୍ ହେବା ପରେ ଅଧା ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ମସଲାକୁ ଟିକେ କଷିଦେବା। ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ପୁଣି କଷିବା। ଅଳ୍ପ ଟିକେ ପାଣି ଦେଇଦେବା। ମସଲା କଷି ହେଇଗଲାଣି, ସେଥିରେ ଆମ୍ବକୁ ପକାଇଦେବା। ଆମ୍ବ ସହିତ ଗୁଡ଼ ଦେଇଦେବା। ଆପଣ ଚାହିଁଲେ ଏଠି ଚିନି ଦେଇପାରନ୍ତି। ମୁଁ ଅଳ୍ପ ମିଠା କରିବା ପାଇଁ ଦେଇଛି। ଆପଣ ଯଦି ଅଧିକା ମିଠା ଖାଉଥିବେ, ତାହେଲେ ଅଧିକ ଗୁଡ଼ ମଧ୍ୟ ଦେଇପାରିବେ। ଗୁଡ଼କୁ ଅଳ୍ପ ଟିକେ ଗୋଳେଇ ଦେଇ ସାଙ୍ଗେ ସାଙ୍ଗେ ପାଣି ଦେଇଦେବା। ଗୁଡ଼ରେ ପାଣି ଦେଇ ଗୋଳେଇବା, ନହେଲେ ଗୁଡ଼ କୁହୁଳି ଗଲେ ଭଲ ଲାଗିବନି। ଆମ୍ବ ଆଉ ଗୁଡ଼କୁ ଆମେ ମିଶାଇ ଗୋଳିବା ଯେପର୍ଯ୍ୟନ୍ତ ଗୁଡ଼ରୁ ଫେଣ ନ ବାହାରିଛି। ଗୁଡ଼ରୁ ଫେଣ ବାହାରିଲେ ଆପଣ ଜାଣିପାରିବେ ଗୁଡ଼ ହୋଇଗଲାଣି। ବର୍ତ୍ତମାନ ଦେଖନ୍ତୁ କେମିତି ଫେଣ ବାହାରିଲାଣି। ଗୁଡ଼ ଆମ୍ବ ପ୍ରାୟ ହେଇ ଆସିଲାଣି। ତାକୁ 2 ମିନିଟ୍ ପାଇଁ ଆମେ ଟିକେ ଘୋଡ଼େଇ ଦେବା। 2 ମିନିଟ୍ ହୋଇଗଲାଣି। ଗୁଡ଼ ଆମ୍ବ ଭଲ ଭାବେ ମିଶିଯାଇଛି। ଏବେ ଏଥିରେ ପାଣି ଦେଇଦେବା। ପାଣି ଦେଇ ପୁଣି ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଆମ୍ବରେ vitamin C, vitamin A, vitamin E ପ୍ରଚୁର ପରିମାଣରେ ଅଛି, ତେଣୁ ଆମ୍ବ ନିହାତି ଖାଇବା ଦରକାର। ଆମ୍ବ ଖାଇଲେ ଆମର ଇମ୍ୟୁନିଟି ପାୱାର ବଢ଼ିଥାଏ। ବର୍ତ୍ତମାନ ଆମ୍ବ ସିଝୁଛି, ସେହି ସମୟରେ ଆମେ ଗୁଣ୍ଡ ପ୍ରସ୍ତୁତ କରିବା। ଲଙ୍କା ଜିରା ଗୁଣ୍ଡ, ଲଙ୍କା ଦୁଇଟି, ଗୋଟେ ଚାମଚ ମେଥି ଆଉ ଗୋଟେ ଚାମଚ ଜିରାକୁ ଭଲ ଭାବେ ଭାଜିଦେବା। ହାଲକା ଭାବେ ଭାଜିବା, ପୋଡ଼ି ନଯାଏ ଯେମିତି। ବର୍ତ୍ତମାନ ଭଜା ହୋଇଯାଇଛି, ତାକୁ ଆମେ ଗୁଣ୍ଡ କରିଦେବା। ଏବେ ଦେଖିନେବା, ଆମ୍ବ ଫୁଟିଗଲାଣି, ବଢ଼ିଆ କଲର୍ ଆସିଛି, ବହଳିଆ ମଧ୍ୟ ହୋଇଛି। ଯଦି ଆପଣଙ୍କର ଖଟାଟି ବହଳିଆ ହୋଇନଥିବ, ଆପଣ ଅଟା ଗୋଳି ଦେଇପାରନ୍ତି କିମ୍ବା କର୍ଣ୍ଣଫ୍ଲୋର୍ ମଧ୍ୟ ଦେଇପାରନ୍ତି ଏବଂ ମଇଦା ମଧ୍ୟ ଦେଇପାରନ୍ତି। ଏବେ ଜିରା ଗୁଣ୍ଡ ଟିକେ ପକାଇଦେବା, ତାକୁ ଗୋଳେଇ ଦେବା। ଆମ୍ବ ବଢ଼ିଆ ଭାବେ ସିଝିଛି, ଦେଖିପାରୁଛନ୍ତି। ଗ୍ୟାସ୍କୁ ବନ୍ଦ କରିଦେବା, ଗୋଟେ ସର୍ଭିଂ ବାଉଲ୍କୁ କାଢ଼ିଦେବା। ଆମ୍ବ ଏଇଭଳି ରୋଷେଇ କରନ୍ତୁ ଆଉ ହାତ ଚାଟି ଚାଟି ଖାଆନ୍ତୁ। ଯଦି ମୋ ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। କମ୍ ତେଲ ଖାଇବା ଭଲ। Thank you.